ଜୟ ଜଗନ୍ନାଥ। ସମସ୍ତଙ୍କୁ ଲଳିତା ସପ୍ତମୀର ଶୁଭେଚ୍ଛା ଏବଂ ଶୁଭକାମନା। ଆମ ସହିତ ବର୍ତ୍ତମାନ ଅଛନ୍ତି ପଣ୍ଡିତ ଦୀପ୍ତିରଞ୍ଜନ ଦୀକ୍ଷିତ ମହୋଦୟ। ସେ ମହାଶୟଙ୍କୁ ଆମ ଚ୍ୟାନେଲକୁ ବର୍ତ୍ତମାନ ନିମନ୍ତ୍ରଣ କରିବା। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଧାରଣ ଭାବରେ ଆମେ ଜାଣିଛେ, ଦୁର୍ଗା ମାଙ୍କୁ ଜାଣିଛେ, କାଳୀ, ଲକ୍ଷ୍ମୀ, ସରସ୍ୱତୀ ଇତ୍ୟାଦି ସମସ୍ତ ହିନ୍ଦୁ ଧର୍ମର ଆମର ଯେତେ ଠାକୁରାଣୀ ମାନେ ରହିଲେ, ଆମେ ସମସ୍ତଙ୍କୁ କିଛି ଅଳ୍ପ ବହୁତ ଜାଣିଛେ। କିନ୍ତୁ ଆମର ପଞ୍ଚାଙ୍ଗରେ ରହିଛି ଗୋଟେ ଲଳିତା ସପ୍ତମୀ ବୋଲି। ସାଧାରଣ ମୁଖରେ ଆମେ ଜାଣିନାହେଁ ଯେ ଲଳିତା କିଏ। ତେଣୁ ଆସନ୍ତୁ, ଆମେ ଲଳିତାଙ୍କର ସମ୍ପର୍କରେ ତାଙ୍କର କ'ଣ ବିଶେଷତ୍ୱ ରହିଛି, କ'ଣ ପାଇଁ ତାଙ୍କ ପାଇଁ ଏକ ଦିନ ଆମେ ପର୍ବ ଭାବରେ ପାଳନ କରୁଛେ, ସେ ସମ୍ପର୍କରେ ବୁଝି ନେବା ପଣ୍ଡିତଙ୍କ ଠାରୁ। ଜୟ ଜଗନ୍ନାଥ ଆଜ୍ଞା, କିଛି ଜୟ ଜଣାନ୍ତୁ। ଜଗନ୍ନାଥ। ସମସ୍ତଙ୍କୁ ମୋର ଲଳିତା ସପ୍ତମୀର ଶୁଭେଚ୍ଛା। ପଞ୍ଚାଙ୍ଗରେ ନିର୍ଣ୍ଣୟ କରାଯାଇଥିବା ତିଥି ଲଳିତା ସପ୍ତମୀ। ଭଗବତୀ ପରମମ୍ବା ଶ୍ରୀ ଜଗଜ୍ଜନନୀ କୃପାମୟୀ ଦୁର୍ଗାଙ୍କର ସୁନ୍ଦର ରୂପ ଲଳିତାମ୍ବା, ଯାହାଙ୍କର ହାତରେ ଗୋଟିଏ ଶୁଆ ଏବଂ ଆଖୁ ଗଛଟିଏ ଧରିଛନ୍ତି, ସେଇ ପରମମ୍ବା ଲଳିତା, ତାଙ୍କର ଶ୍ରୀଚକ୍ର ପୂଜାରେ ବିଶେଷତ୍ୱ ଲଳିତାମ୍ବାଙ୍କର ପ୍ରଧାନ ଅଟେ। ସେଇ ଲଳିତାମ୍ବାଙ୍କର ପ୍ରାକାଟ୍ୟ ଉତ୍ସବ ଏହି ସପ୍ତମୀ ତିଥିରେ ହେଇଥିବାରୁ ଲଳିତା ସପ୍ତମୀ ପାଳନ କରାଯାଉଛି। ଠିକ୍ ଅଛି। ଏବେ ଆମେ ଆପଣଙ୍କ ଠାରୁ ଯେତିକି ବି ଧାରଣା ପାଇଲୁ, ତାପରେ ଏକ ସୁନ୍ଦର ଧ୍ୟାନଟା ଆମ ଦର୍ଶକମାନଙ୍କୁ ଆପଣ ଶୁଣେଇଲେ ଲଳିତାଙ୍କ ବିଷୟରେ ସମସ୍ତେ ଖୁସି ହେବେ। ସମସ୍ତେ ସୁନ୍ଦର ଭାବରେ ଶ୍ରବଣ କରନ୍ତୁ। ଭଗବତୀ ଲଳିତାମ୍ବାଙ୍କ ଶ୍ରବଣ କରନ୍ତୁ ସମସ୍ତେ ସୁନ୍ଦର ସ୍ତୁତିଟିଏ। ଓଁ ଅମ୍ବାଂ ଶାଶ୍ୱତମାଗମାଦିବନୁତା ଯା ମହାଦେବତା, ଯା ପଞ୍ଚପ୍ରଣବାଦିରେଫ ଜନନୀ, ଯା ଶତକଳା ମାଳିନୀ, ଯା ବ୍ରହ୍ମାଦି ପିପିଲିକାନ୍ତ ଜନନୀ, ଯା ବୈ ଜଗନ୍ମୋହିନୀ, ସା ପାୟାତ୍ପରଦୈବତଂ ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା। କିନ୍ତୁ ଏ ଶ୍ଲୋକର ସୁନ୍ଦର ବ୍ୟାଖ୍ୟା କରିଦେଲେ ସରଳ ଭାବରେ ଆମ ଦର୍ଶକମାନେ ଶୁଣିବା ପାଇଁ ଖୁସି ହେବେ। ସମସ୍ତଙ୍କୁ ଅଭିନନ୍ଦନ ଲଳିତା ସପ୍ତମୀ ପାଇଁ। ସମସ୍ତେ ତ ଶୁଣିଲେ ରାଜରାଜେଶ୍ୱରୀ ଅଷ୍ଟକର ଏଇ ଗୋଟିଏ ଶ୍ଲୋକ। ଆସନ୍ତୁ, ସଂକ୍ଷିପ୍ତରେ ଏ ବିଷୟରେ କିଛି ଜାଣିବା ଯେ ଏଇ ଶ୍ଲୋକରେ ଗୋଟିଏ ପଙ୍କ୍ତି ରହିଛି, ଯା ବ୍ରହ୍ମାଦି ପିପିଲିକାନ୍ତ ଜନନୀ, ଯା ବୈ ଜଗନ୍ମୋହିନୀ। ହେ ମା, ପିମ୍ପୁଡ଼ି ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ସନ୍ତାନ ଅଟନ୍ତି ଏବଂ ଆପଣ ଜଗତକୁ ମୋହିତ କରିକିରି ରଖିଛନ୍ତି। ଆପଣଙ୍କ ବିନା କୌଣସି କଥା ହୁଏ ନାହିଁ। ଯେମିତି ରାମଚରିତ ମାନସରେ ଆମର ଗୋଟେ ସୁନ୍ଦର କଥା ତୁଳସୀ ଦାସ ଉଲ୍ଲେଖ କରିଛନ୍ତି, ଆକର 4,84,000 ଜାତି ଜୀବଜଳ ଥଳ ନଭବାସୀ। ଆର ମୂଳ ଉଦ୍ଦେଶ୍ୟ ହେଉଛି 4,84,000 ପ୍ରକାର ଯୋନିରେ, ଜଳରେ ଏବଂ ସ୍ଥଳରେ ଏବଂ ଅନ୍ତରୀକ୍ଷରେ ଯେଉଁ ବାସ କରୁଛନ୍ତି ଜୀବଜନ୍ତୁମାନେ, ସେଇ ସମସ୍ତଙ୍କର ମା ହେଉଛନ୍ତି ଲଳିତାମ୍ବା। ଏଣୁ ଆସନ୍ତୁ, ସମସ୍ତେ ଏହି ସଂକ୍ଷିପ୍ତ ହିସାବରେ ମାଙ୍କ ବିଷୟରେ ଜାଣିବା ଏବଂ ଲଳିତା ସପ୍ତମୀକୁ ସମସ୍ତେ ପାଳନ କରିବା। ଜୟ ଜଗନ୍ନାଥ। ପୁଣି ଥରେ ଧନ୍ୟବାଦ ଦେବେ ଆପଣଙ୍କୁ। ଯାହା ହଉ, ଶ୍ଲୋକଟିର ସୁନ୍ଦର ସରଳ ଭାବରେ ଆପଣ ବ୍ୟାଖ୍ୟା କରି ଦର୍ଶକମାନଙ୍କୁ ମୋହିତ କରିଛନ୍ତି। ଏବଂ ଯାହା ହଉ, ଧନ୍ୟବାଦ ଦେଇ ପୁଣି ଆପଣଙ୍କର ଏତେ ସଂଗ୍ରହ, ଯାହାକି ଆପଣ ରାମଚରିତ ମାନସରୁ ମଧ୍ୟ କିଛି ଏବଂ ସୁନ୍ଦର ଯେଉଁ କହିଲେ ଆମର ରାଜରାଜେଶ୍ୱରୀ ଅଷ୍ଟକ। ଅଷ୍ଟକର ଏକ ସୁନ୍ଦର ଧ୍ୟାନ। ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଥିଲା ଆମର ଲଳିତା ସପ୍ତମୀ ବିଷୟକ କିଛି ସଂକ୍ଷେପରେ ଆପଣଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆମେ ମଧ୍ୟ ଭାବିଛୁ ଯେ ଆପଣ ବୁଝିପାରିଥିବେ। ବହୁତ ବହୁତ ଧନ୍ୟବାଦ। ଆପଣ ଏହିପରି ଭାବରେ ଲଳିତା ସପ୍ତମୀର ଦିବସ ପାଳନ କରନ୍ତୁ। ଏବଂ ସାଧାରଣତଃ ଆମେ ବୁଝିଲେ ଯେ ଲଳିତା ହେଉଛନ୍ତି ଦୁର୍ଗାଙ୍କର ଏକ କୁମାରୀ ଅବସ୍ଥାର ରୂପ। ଯାହାକି ଆମେ ଦୁର୍ଗା ଭାବରେ ତାଙ୍କୁ ପୂଜା କରିପାରିବା। ଜୟ ଜଗନ୍ନାଥ, ନମସ୍କାର।